ଦେଖନ୍ତୁ ବାହାଘର ଡଟ୍ କମ୍ଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଆପଣମାନେ ଡେଫିନେଟଲି ଟିଭିରେ ଦେଖିବେ ଜି ସାର୍ଥକରେ। ଆଉ ଗୀତ ବିଷୟରେ ଏତିକି କହିବି, ତିନିଟା ଗୀତ ଅଛି ଯେହେତୁ ବାହାଘର ଡଟ୍ କମ୍ ନାଁ ଅଛି, ଗୋଟେ ବାହାଘର ଗୀତ ତ ଡେଫିନେଟଲି ରହିବ। ଗୋଟେ ବଢ଼ିଆ ବାହାଘର ଗୀତ ଅଛି ଯେଉଁଟା ବିଷ୍ଣୁମନ କବି ଲୋପାମୁଦ୍ରା, ମୁଁ ନିଜେ ବି ଗାଇଛି। ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ଅଛି ସୋମେଶ ଶତପଥୀ ଲିପ୍ସା ମହାପାତ୍ର। ଗୋଟେ ସିଚୁଏସନାଲ୍ ସଙ୍ଗ ଅଛି ଯେଉଁଟାକୁ ଗୌରବ ଆନନ୍ଦ ଆଉ ଦେବାଂଶୀ ଦୁଇ ଜଣ ଗାଇଛନ୍ତି। ଗୋଟେ ମେଲ୍ ଭର୍ସନ୍ ହେଇଛି, ଗୋଟେ ଫିମେଲ୍ ଭର୍ସନ୍ ବି ହେଇଛି। ତ ଆଶା କରୁଛି ମୋ ଷ୍ଟାଇଲ୍ର ଗୀତ କରିଛି, ଯେମିତି ଆଗରୁ କରିଆସି ଆପଣମାନେ ପସନ୍ଦ କରିଛନ୍ତି ଆଗରୁ, ତେଣୁ ଆଶା କରୁଛି ଏଥର ବି ଆପଣମାନେ ଭଲ ପାଇବେ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ।